ହାଇ ସାଙ୍ଗମାନେ ଆଜି ଆମେ ବୁଲିବାକୁ ଆସିଛୁ କୋଉଠି କି ନନ୍ଦନ କାନନ ପିଲାଟର ମୁହଁ ଶୁଖିଯାଇଛି ଶୁଖିଯାଇଥିଲା ବୋଲି ମୁଁ ଭାବିଲି ଏଇଠି ଗୋଟେ ଶୋଇ ପଡିଲାଣି ଗଛରେ ଆରାମ ତ କିଛି ନାହିଁ ଶୋଇ ପଡିବ ଯୋଉଠି ପାଇଲେ ସେଇଠି ଶୋଇ ପଡୁଛି ସତନା କଣ ପାଗଲ ପାଗଲ ଏ ସାଲା ପାଗଲ ହୋ ଗିଆ ହେ ଆଜି ୟାରି ପାଇଁ ହଉଛି ଆମର ଲେଟ ନହେଲେ ଆମେ ଯାଇକି ବୁଲିକି ଖାଇକି ବୁଲନ୍ତୁ ପୁଣି ଆଉ କୁଆଡେ ଯାଇଥାନ୍ତୁ ଏଇଟା ପାଗୁଲଟା ଦେଖୁନ କେମିତି ଦାନ୍ତ ଦେଖୁଛି ଦନ୍ତ ଘୋଷୁନିକିରେ ତୋ ଟୁଥପେଷ୍ଟରେ ନମକ ନାହିଁ ବୋଧେ नहीं है क्या आपका टूथपेस्ट में आपको दांतों में झंझनाहट महसूस होती है नहीं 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 चप्पल रह गया चप्पल रह गया ए पानी पियो नहीं खरा दिन टा आज वो गाद देनो ना ग्लो कमी आई थी आओ ग्लो कमी जाएगी आ जा लगे କଳି ପଇଲା ତୋର କଣ ଦେଖିବୁ କୁମ୍ଭୀର ତମେ ସବୁ କୁଆଡେ ଆଇଛ କୁଆଡେ ଆଇଛ ବୁଲିବାକୁ ତମକୁ କିଏ ଡାକିଛି ଆରେ ମୁଁ କାଇଁ ଡାକିବି ତମର ତମେ ଆସିଛ ମୁଁ ଡାକିଛି କଣ ତମେ ଛୋଟ ଛୁଆ ହେଇକି ଅଛ ମୁଁ ଡାକିବି ଯେ ତମକୁ ଚିତାବାଘ ବାଘ ଦେଖିବା ପାଇଁ କେମିତି ହେଇଯାଉଛନ୍ତି ଦେଖଉଛି ଦେଖଉଛି କୋଉଠି ଅଛି ଗଛ ଉପରେ ଗଛ ଉପରେ ସାମ୍ନା ଗଛ ଶୋଇପଡ଼ୁଛି ଗଛ ଉପରେ